ମହେନ୍ଦ୍ର ନନ୍ଦଙ୍କ ହୃଦୟର କଥା। କବିତାର ଶୀର୍ଷକ ଅଭିଯୋଗ ଏକ ଅଚିହ୍ନା ରାତିର। କେତେ ସପନକୁ ଫେରାଇ ଦେଇଛି ଥାଇଁକି ବଳକା ନିଦ, କେତେ ସପନକୁ ଫେରାଇ ଦେଇଛି ଥାଇଁକି ବଳକା ନିଦ, ରାତି ଫେରାଦକୁ ଆଖି ଫାଙ୍କି ଦିଏ କହି ମିଛ ଅଭିଯୋଗ। କୁମ୍ଭାଟୁଆ ଡାକେ କୁଆ ଉଠିଥିଲେ, ଜହ୍ନ ସାରିଥିଲା ବୁଡ଼ି, ଗାଧୁଆ ତୁଠରୁ ପାଦ ପାଉଁଜିର ସ୍ୱର ବୁଲୁଥିଲେ ଉଡ଼ି, ନୂଆ ଭୁଆ ଶୁଣି ଫେରି ସାରିଥିଲେ ଲିଭେଇ ଦେହରୁ ନିଆଁ, ଲାଜେଇ ପବନ ପିନ୍ଧାକାନି ଧରି ଶିଖୁଥିଲା ଛାତି ଡିଆଁ, ଲାଜେଇ ପବନ ପିନ୍ଧାକାନି ଧରି ଶିଖୁଥିଲା ଛାତି ଡିଆଁ, ରାତିର ରଜନୀଗନ୍ଧା ସାରିଥିଲା ନିଜ ବୃତ୍ତଚିତ୍ର ଆଙ୍କି, ଦିଗ୍ବଳୟ ତଳୁ ଫଟା ସିନ୍ଦୁରାର ସ୍ପଷ୍ଟ ହେଇଥିଲା ଛବି, ସରିକି ଯାଇଛି ଗଲାବେଳେ କହି ତା ନିଜେ ଆପଣା ଛାଏ, ସରିକି ଯାଇଛି ଗଲାବେଳେ କହି ତା ନିଜେ ଆପଣା ଛାଏ, ମନ ଗଢ଼ା ଛଡ଼ା ରାତି ଅଭିଯୋଗ ଆଉ କିଛି ନୁହେଁ ନୁହେଁ, ମନ ଗଢ଼ା ଛଡ଼ା ରାତି ଅଭିଯୋଗ ଆଉ କିଛି ନୁହେଁ ନୁହେଁ।